କାନ୍ଦନି ମୋ ପ୍ରିୟା ଲୁହକୁ ପୋଛି ଦେ ତୋ ହସରେ ମୋ ସକାଳ ତୋ ପ୍ରେମରେ ମୋ ଦିନଟେ ଦୂରେ ଅଛି ସତ ହୃଦୟ ତୋ ପାଖରେ ଜନ୍ମ ଜନ୍ମ ପାଇଁ ରହେ ମୁଁ ତୋରି ସାଥିରେ ରାତି ସାରା ଜାଗି ମୁଁ ତୋ କଥା ଭାବୁଥାଏ ନିରରେ ମନଟା ଖାଲି ତୋତେ ଖୋଜୁଥାଏ ତୋ ଆଖିର ଲୁହ ବିନ୍ଦୁ ମୋ ଛାତିକୁ ଜଳାଏ ତୋ ବିନା ଏଇ ଜୀବନ ଅଧୁରା ଅଧୁରା ଲାଗେ ଫେରି ଆସ ମୋ ପାଖକୁ ହାତରେ ହାତ ଧରିବା ସବୁ ଅଭିମାନ ଭୁଲି ପୁଣି ଥରେ ଭଲ ପାଇବା ତୋ ହସରେ ମୋ ଖୁସି ତୋ ପ୍ରେମରେ ମୋ ଗୀତ ତୁ ଥିଲେ ମୋ ଜୀବନ ସବୁବେଳେ ଲାଗେ ଯେତେ ଝଡ଼ ଆସୁ ପଛେ ଛାଡ଼ିବିନି ତୋ ହାତ ସୁଖ ଦୁଃଖର ପ୍ରତିପଥେ ହେବି ତୋର ଦିନ ରାତି ସାଥ ମୋ ଶ୍ୱାସରେ ତୋ ନାମ ମୋ ସ୍ୱପ୍ନରେ ତୋ ଛବି ତୋ ପ୍ରେମରେ ଲେଖା ଅଛି ମୋ ଜୀବନର ପ୍ରତି କବିତାଟି କାନ୍ଦନି ମୋ ପ୍ରିୟା ହସି ଦେ ଥରେ ମୋ ପାଇଁ ତୋ ହସର ଆଲୋକରେ ଜୀବନଟା ଭୁଲି ଯାଏ ସବୁ ଅଭିମାନ ପାଇଁ ଭଗବାନଙ୍କୁ ମାଗିଛି ଗୋଟିଏ ଛୋଟ ପ୍ରାର୍ଥନା ସାରା ଜୀବନ ତୁ ହେଇ ରହ ମୋ ହୃଦୟର ଠିକଣା।